ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ଲକ୍ଷ୍ମୀ ପୂଜା ବହୁତ ଦିନ ହେଲାଣି, କିନ୍ତୁ ମୁଁ ଯାଇନଥିଲି ଭୁବନେଶ୍ୱରରେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆମ ଘର ପାଖରେ ହେଉଥିଲା, ବହୁତ ବଡ଼ ପୂଜା ହେଉଥିଲା। କାଲି ମୁଁ ଫାଇନାଲ୍ ଇଚ୍ଛା କଲି ଯାଇଥିଲି, କାହିଁକିନା କାଲି ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି, ଟିକେ ବେଜିରେ ରହିଗଲି ରାତି ସାରା। ଆଜି ସେଇଟା ଆଣିଦେଇଛି ତମମାନଙ୍କ ପାଇଁ ଛୋଟ ଛୋଟ ଗୋଟେ ବ୍ଲଗ୍। ଦେଖିପାରୁଥିବେ ବହୁତ ସାରା ଦୋକାନ। ଆମର ଆଗରେ ବାପ ପୁଅ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଏଇଟା ହେଉଛି ଆମ ପୂଜାର ପେଡାଲର ଆଗ ସାମ୍ନାଟା, ବହୁତ ସୁନ୍ଦର ବି ସଜିଆ ହେଇଛି। ଆଉ ବହୁତ ସାରା ଲୋକ, ମାନେ ଏତେ ଲୋକ ତୁମେ ମାନେ ମାନେ ସେମାନଙ୍କର ଫଟୋ ଭିଡ଼ିଓ ମାନେ ଦେଖି ବହୁତ ଖୁସି ବି ଲାଗେ। କାଲି ହେଲେ ବହୁତ ଖୁସି, ଆମେ ମାନେ ତିନି ଜଣ ଯାକ ବହୁତ ମଜାମସ୍ତି କରିକି ଆସିଛୁ। ସେଠି ବେଶୀ ସମୟ ରହିନୁ, କମ୍ ସମୟ ରହିଛୁ, ଆଉ ସେ କମ୍ ସମୟ ଭିତରେ ବହୁତ ମଜାମସ୍ତି କରିଛୁ। କାଲି ମୁଁ ଦେଖୁଥିଲି 150 ଟଙ୍କିଆ ଲୁଗା, ଯେଉଁଟାକି ତୁମେ ଭାବୁଥିବ କଟନ୍, କଟନ୍ ନୁହଁ, ଏଇଟା ସିଫନ୍ ଭଳିଆ ହେଇଛି, କିନ୍ତୁ ମୋତେ ଭଲ ଲାଗିଲାନି କପଡ଼ାଟା, ମୁଁ ସେଥିପାଇଁ ଫେରିକି ପଳେଇ ଆସିଥିଲି। ଏଠି ଆସୁ ଆସୁ ଦେଖିଲି ଯେ ମେଲୋଡ଼ି ହେଉଛି। ମେଲୋଡ଼ି ପାଖରେ 2-3 ମିନିଟ୍ ଟିକେ ରହିଗଲି। ଦେଖନ୍ତୁ ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ, କେତେ ମାନେ ଲୋକ ବସନ୍ତି। ତାଙ୍କମାନଙ୍କୁ ତ ଦେଖିକି ଇଚ୍ଛା ହେଉନଥିଲା ଆସିବା ପାଇଁ, କିନ୍ତୁ ମୋ ପାଖରେ ବହୁତ ସମୟ ନଥିଲା। ମୁଁ ସେଥିପାଇଁ କି ଯାଇଥିଲି ଖାଲି ଟିକେ ବୁଲିକି ପଳେଇ ଆସିବା ପାଇଁ ଯାଇଥିଲି। ଆଉ ବହୁତ ବଡ଼ ଦୁଃଖର ଖବର ଯେ କାହିଁକି ନା ମୁଁ ତମମାନଙ୍କୁ ମାଆଙ୍କ ସାମ୍ନାକୁ ନେଇପାରିଲିନି, କାହିଁକିନା ସେମିତି କିଛି ଥିଲା, ମୁଁ ଯାଇନଥିଲି ମାଆଙ୍କ ପାଖକୁ, ଆଉ କିଛି କହିପାରିବିନି। ତାପରେ ଆସିଗଲୁ ଖେଳଣା ଦୋକାନ। ମୋ ପୁଅ ଖାଲି ଖେଳଣାମାନଙ୍କୁ ଉଣ୍ଡୁଥାଇ, କେଉଁଠି ଗୋଟେ ଖେଳଣା ଫେଳଣା ମିଳିଯାଆନ୍ତା କି ମୁଁ ନେଇକି ପଳାନ୍ତି। ତାର ଖେଳଣା ବହୁତ ପସନ୍ଦ। ଏଠି ଆସିକି ଜିଦି କରୁଛି, ମୋତେ କିଛି ତମେ କେହି ଦଉନା, ମୋତେ ଖାଲି କହୁଛ ଖା, ଏଇଟା ନେ ସେଇଟା ନେ। ତାକୁ ମୁଁ ବୁଝାଉଥାଏ ଯେ ତୁ ନେଲେ ଗୋଟେ ଦିନରେ ହିଁ ଭାଙ୍ଗିଦେବୁ, ନେଇକି ଲାଭ କ'ଣ? ତଥାପି ସେ ଜିଦି କରୁଥାଏ, ଆଉ ଖେଳଣା ହିରେ ଭିତରେ ପଶିକି ହିଁ ଥାଏ। ସରି, ସେଇଠୁ ତାକୁ ସେଠୁ ବୁଝେଇକି ଆଣିକି ଆସିଥିଲି। ତଥାପି ସେ ଖେଳଣା ଆଣିଲା, କିନ୍ତୁ ମୁଁ ସେ ବ୍ଲକ୍ଟାକୁ ଆଣିପାରିନି। ଏଠି ଆସୁ ଆସୁ ଦେଖିଲି ପନିକି, ବହୁତ ଭଲ ଲାଗିଲା। ପନିକି ଗୋଟେ ଆଣିଥିଲି ମୁଁ କିଣିକି, ବହୁତ ଶସ୍ତାରେ ବି ମିଳିଲା ମୋତେ। ଆସି ଆସି ପୁଣି ଏପଟେ ଖେଳଣା, ମୁଁ ଯେଉଁଠି ପନିକି କିଣୁଛି ସେଇ ପାଖରେ କିନି ବସିକି ସେ ବାପା ପୁଅ ନଚିକି ଖେଳଣା ଇଏ କରୁଛନ୍ତି। ତାପରେ ଫୋନ୍ ଆସିଲା ଯେ ମୋ ଭାଇର ଜନ୍ମଦିନ, ମୋ ମାମୁଁର ସାନ ପୁଅ। ସିଏ ଆଗେ ମଜାମସ୍ତିରେ ଆଗେ କେକ୍ କାଟିବା ବଦଳରେ ଆଗେ ଚାଖି ଦେଉଛି, ଯେଉଁଥିପାଇଁ କି ମୁଁ କହିଲି ଅନୁ ମୁଁ ଏଇଟା ସୋସିଆଲ ମିଡ଼ିଆରେ ଛାଡ଼ିବି। ମୁଁ କାଟିବିନି କାଟିବିନି, ବନ୍ଦ କର ବନ୍ଦ କର। ଫାଇନାଲ ଆସିଗଲା କେକ୍ କାଟିବା ସମୟ। କେକ୍ କଟା ହେଉଛି। ହାପି ବାର୍ଥଡେ ଚିଙ୍କୁ। କାହିଁକିନା ଆମେ କାଲି ସମସ୍ତେ ବହୁତ ମଜାମସ୍ତି କରିଛୁ, ଏତେ ମଜା କରିଛୁ ଯେ ମାନେ କହିଲେ ବି ସରିବନି। ଫାଷ୍ଟ ତା ଭେଣେଇକି ହିଁ ଖାଇବାକୁ ଦେଲା। ମୋତେ ଯାଚିଲା ବେଳକୁ ମୁଁ ମନା କଲି, କାହିଁକିନା ମୋର କାର୍ତ୍ତିକ ମାସ ମୁଁ କେକ୍ ଖାଇବିନି। ତାପରେ ସିଏ ହେଉଛି ମୋ ମାମୁଁ ପୁଅ, ବଡ଼ ପୁଅ, ଯେ ତା ବଡ଼ ଭାଇ ମୋଠୁ ସାନ। ଆଉ ତା ପାଖରେ ଗୋଟେ ସାଙ୍ଗ ଅଛନ୍ତି, ଏପଟେ ବସୁଛନ୍ତି। ଆଉ ମୋ ପୁଅ ତ କେକ୍ ଖାଇବନି, ସେ ଚକୋଲେଟ୍ ଗୋଟେ ଆଣିକି ପଳେଇ ଆସିଲା। ତା ଭଣଜାକୁ ଯାଚୁଛି, ନା ମୁଁ କେକ୍ ଖାଇବିନି। ତେଣୁ ମୁଁ ଲାଷ୍ଟକୁ ଥିଲି, ମୁଁ ଟିକେ ଖୁଆଇକି ତା ମୁହଁରେ ଟିକେ ଲଗେଇ ଦେଇଥିଲି।